ଖଣିସଖିଆ ବାଘ ଧରା ପଡ଼ିବା ପରେ ନୂଆପଡ଼ା ଧରମ ବନ୍ଧାରେ ଆଉ ଏକ ବାଘ ବୁଲୁଥିବା ନେଇ ଆତଙ୍କ। ତିନି ଦିନ ହେଲା ମିଳିନି ବାଘର ସନ୍ଧାନ। ଲୋକଙ୍କୁ ଭୟଭୀତ ନ ହେବାକୁ ଅନୁରୋଧ କରିଛନ୍ତି ପିସିସିଏଫ। କ୍ୟାମେରା ଟ୍ୟାପ୍ ଲଗାଯାଇଛି। ବାଘ ଦେଖିଲେ ବନ ବିଭାଗକୁ ଖବର ଦେବାକୁ କହିଛନ୍ତି ପିସିସିଏଫ। ସେପଟେ ଦୁଇଟି ମଣିଷର ଜୀବନ ନେଇଥିବା କଲ୍ଲାପତ୍ରିଆ ବାଘକୁ ଧରା ହେବା ପରେ ତାର ଗତିବିଧି ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବାଘଟି କାହିଁକି ଏତେ ହିଂସ୍ର ହେଲା ତାର ଯାଞ୍ଚ ପାଇଁ ଦେବ୍ରିଗଡ଼ ଡିଏଫ୍ଓ ଭେଟନାରୀ ଟିମ୍କୁ ନୂଆପଡ଼ା ପଠାଯାଇଛି। ସେପଟେ କଲ୍ଲାପତ୍ରିଆ ବାଘର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ନୂଆପଡ଼ାରେ ପହଞ୍ଚିଛନ୍ତି ଦୁଇଜଣିଆ ପ୍ରତିନିଧି ଦଳ। ସମ୍ବଲପୁର ଚିଡ଼ିଆଖାନାରୁ ଜଣେ ବନ୍ୟଜନ୍ତୁ ବିଭାଗ ରେଞ୍ଜର ଏବଂ ପ୍ରାଣୀ ସମ୍ପଦ ଅଧିକାରୀ କରିଛନ୍ତି ବାଘର ନିରୀକ୍ଷଣ। ବାଘର ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ପ୍ରାଣୀ ସମ୍ପଦ ଅଧିକାରୀଙ୍କ ସହିତ କରିଛନ୍ତି ଆଲୋଚନା। ରିପୋର୍ଟ ଦେଲା ପରେ ବାଘର ସ୍ଥାନାନ୍ତର ନେଇ ଫଇସଲା ହେବ ବୋଲି ସୂଚନା। ତେବେ ମୃତକଙ୍କ ପରିବାରକୁ 15 ଦିନ ମଧ୍ୟରେ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ପିସିସିଏଫ୍ କହିଛନ୍ତି। ନୂଆପଡ଼ାର ଲୋକ କି ସେ ଯେଉଁ ସଦର ବ୍ଲକରେ ଯେଉଁଠି ଏଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମର ତଥ୍ୟ ଅନୁସାରେ ତୃତୀୟ ବାଘ ଯେଉଁ କଲ୍ଲାପତ୍ରିଆ ବାଘ ଏପର୍ଯ୍ୟନ୍ତ ଗାଁ ପାଖକୁ ଆସିନି। ଏଇ ଯେଉଁ ମଣିଷଖିଆ ବାଘ ବୋଲି ବି ଯେଉଁଟାକୁ କହୁଥିଲେ, ଯେଉଁଟା ଦୁଇଟା ଲୋକଙ୍କର ଡେଥ୍ ପାଇଁ ରେସ୍ପନ୍ସିବ୍ ଥିଲା, ଯେଉଁଟାକି ଭେରି ଅନଫର୍ଚୁନେଟ୍। ସେଇ କଲ୍ଲାପତ୍ରିଆ ବାଘଟା ଏବେ ଟ୍ରାପ୍ ହୋଇକରି ଆମେ ତା'ର ବ୍ୟବହାର ଉପରେ ନଜର ରଖିଛୁ। ତୃତୀୟ ବାଘ ଯେଉଁଟା ବି ଆମେ ପାଇନୁ, ସେଥିପାଇଁକି ଆମର ଟିମ୍ ସେଠି ଲୋକମାନଙ୍କ ସାହସ ବଢ଼ାଇବା ପାଇଁ ସଜାଗ ଅଛନ୍ତି। ଆଉ କିଛି PIP ଯେଉଁ ଆମର ମେଥଡ଼ ଅଛି ଜାଣିବା ପାଇଁ, କିଛି କ୍ୟାମେରା ଲାଗିଛି ବି ଟ୍ରାପ୍ ହେବା ପାଇଁ ଯଦି ଆସୁଥିବ, କିନ୍ତୁ ବିଗତ 3 ଦିନ ମଧ୍ୟରେ ଆମେ ସେଭଳି କିଛି ପାଇନୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ଏଥିରେ ଭୟଭୀତ ନ ହେବା ପାଇଁ। ତେବେ ମଣିଷଖିଆ ବାଘ ଧରା ପଡ଼ିବା ପରେ ନୂଆପଡ଼ାରେ ପୁଣି ବାଘକୁ ନେଇ ଆତଙ୍କ ଦେଖାଦେଇଛି, କାହିଁକିନା ଆଉ ଏକ ବାଘ ବୁଲୁଥିବା ନେଇ କୁହାଯାଉଛି, ଯେଉଁଥିପାଇଁ ପୁରା ନଜର ରଖାଯାଇଛି ଯଦିଓ ବାଘ ଉପରେ। ଅନ୍ୟପଟେ ପୂର୍ବରୁ ଯେଉଁ କଲ୍ଲାପତ୍ରିଆ ବାଘଟିକୁ ଧରାଯାଇଛି, ସେ କାହିଁକି ଏତେ ହିଂସ୍ର ହେଲା, ପୁରା ସଜମିନ ତଦନ୍ତ ପାଇଁ ଆଉ ଏକ ଟିମ୍ ଗଠନ କରାଯାଇଛି। ନୂଆପଡ଼ା ଚିଡ଼ିଆଖାନାର ସ୍ୱତନ୍ତ୍ର ଟିମ୍ ଯାଇ ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ ଏ ବାବଦରେ ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରୋଶନ, ଗୋଟିଏ ବାଘକୁ ଧରାଗଲା, ବାଘ କାହିଁକି ଏତେ ହିଂସ୍ର ହେଲା, ବାଘର ସ୍ଥିତି ସ୍ୱାସ୍ଥ୍ୟାବସ୍ଥା କ'ଣ, ଏବଂ ଅନ୍ୟପଟେ ଆଉ ଏକ ବାଘକୁ ନେଇ ଆତଙ୍କ, ଏହାରି ମଧ୍ୟରେ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ନୂଆପଡ଼ା। ଦେଖନ୍ତୁ, ନିହାତି ଭାବରେ ଗୋଟେ ପଟେ ଗୋଟେ ଯୋଉ ବାଘ ଆକ୍ରମଣାତ୍ମକ ରୂପ ନେଇଥିଲା ଏବଂ ଯୋଉ ବାଘ ଯୋଗୁଁ 2-3 ଜଣଙ୍କ ଜୀବନ ଯାଇଛି, ସେଇ ବାଘକୁ ସେଥିରେ ଟ୍ରାପ୍ କରିଛି ବନ ବିଭାଗ। ଏବଂ ସେ ବାଘର ବର୍ତ୍ତମାନ ଗତିବିଧି ଉପରେ ନଜର ରଖାଯାଉଛି, କାହିଁକି ହିଂସ୍ର ହେଲା, ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି, ଏବଂ ବିଶେଷ କରି ଏମିତି ମଣିଷ ଉପରେ କାହିଁକି ବାଘ ହିଂସ୍ର ହେଲା, ହଠାତ୍ ଏମିତି କାହିଁ ଜନବସତି ମୁହାଁ ହେଇ ଆକ୍ରମଣ କଲା, ସେ ଉପରେ ନଜର ରଖାଯାଇଛି। ତାହା ଯାଞ୍ଚ କରିବା ପାଇଁ ଗୋଟେ ଭେଟନାରୀ ଟିମ୍, ତା ସହିତ ଦେବ୍ରିଗଡ଼ ସମ୍ବଲପୁର ଦେବ୍ରିଗଡ଼ର ଡିଏଫ୍ଓଙ୍କୁ ମଧ୍ୟ ସେଠିକି ପଠାଯାଇଛି ନୂଆପଡ଼ାକୁ। ସେମାନେ ତା ଉପରେ ତାର CCTV ତାର ସବୁ ଗତିବିଧି ଉପରେ ଟିକ୍ନିକ୍ ନଜର ରଖାଯାଇଛି ଏବଂ ବାଘର ସବୁ ଜିନିଷକୁ ସେମାନେ ଅନୁଧ୍ୟାନ କରୁଛନ୍ତି। ଜଣେ ଟାଇଗର ଏକ୍ସପର୍ଟ ମଧ୍ୟ ସେ ଯାଇଛନ୍ତି ସେ ଟିମ୍ରେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯୋଉ ଆଉ ଗୋଟେ ବାଘର ଫୁଟମାର୍କ ସେଠି ଦେଖିବାକୁ ମିଳୁଛି, ଲୋକ ଭୟଭୀତ ଅଛନ୍ତି, ଲୋକ କହୁଛନ୍ତି ଆଉ ଗୋଟେ ବାଘ ମଧ୍ୟ ଅଛି। ତେଣୁ ସେ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖିବା ପାଇଁ କ୍ୟାମେରା ଟ୍ରାପ୍ ଲଗେଇଛି ବନ ବିଭାଗ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା PCCF ସ୍ପଷ୍ଟ କରିଛନ୍ତି ଯେ 3 ଦିନ ହେଲା ସେ ବାଘର ସେ ଅନ୍ୟ ବାଘର କୌଣସି ସନ୍ଧାନ ମିଳିଛି। ତେବେ କୌଣସି ବାଘର ସନ୍ଧାନ ଏବେ ମିଳିନାହିଁ। ଯେଉଁ ପୂର୍ବରୁ ମଣିଷଖିଆ ବାଘ, ଯେଉଁ ବାଘଟି 2 ଜଣଙ୍କ ଜୀବନ ନେଇଛି, ତାକୁ ଯଦିଓ ବନ ବିଭାଗ କାବୁ କରିଛି ଏବଂ ତା ଗତିବିଧି ଉପରେ ନଜର ରଖାଯାଉଛି ଯେ କାହିଁକି ବାଘଟି ହିଂସ୍ର ହେଲା, କାହିଁକି ମଣିଷଙ୍କୁ ଆକ୍ରମଣ କଲା, କାହିଁକି ଜନବସତି ମୁହାଁ ହେଲା ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ, ସେ ବାବଦରେ ଟିମ୍ ପହଞ୍ଚି ତାର ତଦନ୍ତ କରୁଛନ୍ତି। ତା ସହିତ ଯଦି ଦେଖିବା ଆଉ ଏକ ବାଘକୁ ନେଇ ଆତଙ୍କ ସୃଷ୍ଟି ହୋଇଛି, କିନ୍ତୁ ବନ ବିଭାଗ ପକ୍ଷରୁ କୁହାଯାଇଛି ଯଦି କେହି ବାଘକୁ ଦେଖନ୍ତି ତାହେଲେ ଖବର ଦେବା ପାଇଁ ଏବଂ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ଏଥିପାଇଁ କ୍ୟାମେରା ଟ୍ରାପ୍ ମଧ୍ୟ ଲଗାଯାଇଛି। ଧନ୍ୟବାଦ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି, ଏବଂ ଖବର ବାବଦରେ ସବିଶେଷ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।